ଆମେ କହିଲା ବେଳେ ଆପଣ ଆମକୁ କେନାଲ ବାଲା ଅଛନ୍ତି ବା କେନାଲ ବାଲାଙ୍କୁ ପଚାରୁ ନାହିଁ ଆଜ୍ଞା କେନାଲ ବାଲାଙ୍କୁ ପଚାରୁ କେନାଲ ବାଲାଙ୍କୁ ଆଦି ବିଭାଗର ଧରମ ପୁଅ ଜେଇ ପାୱାରଫୁଲ ଜେଇ ବିଭାଗୀୟ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଡାହାଣ ହାତ ଏହି ଜେଇଙ୍କ ଦାଦାଗିରି ପ୍ରଶ୍ନ ପଚାରିଲେ ଠେଲୁଛନ୍ତି ବୁମ୍ ଆଉ କହୁଛନ୍ତି ମୋ ସରକାର ମୋ ପକେଟରେ ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଆଦି ବିଭାଗରେ ଚାଲିଥିବା ଜେଇ ସରକାରର କଥା ପାୱାରଫୁଲ ଜେଇ ଅଞ୍ଜନ ବଳ ଠିକାଦାର ପୋଷିବା ପାଇଁ ସବୁ ବାଟ ଖୋଲି ଦେଇଛନ୍ତି ଆଉ ତାକୁ ସାହାଯ୍ୟ କରୁଛି ବିଭାଗ ରାଧେ ରାଧେ ତୁମର ଅଧେକୁ ମୋର ଅଧେ ନ୍ୟାୟରେ ଚାଲୁଛି କାମ ଆଉ ଏକ୍ସପାରି ସିମେଣ୍ଟରେ କାମ କରି ରାଜ୍ୟ ରାଜକୋଷରେ ଲାଗୁଛି ଚୂନ ଆଉ ଏ ନେଇ ପ୍ରଶ୍ନ ପଚାରିଲେ ନା ଜେଇ ଉତ୍ତର ଦେଉଛନ୍ତି ନା ଅନ୍ୟ କର୍ମଚାରୀ ସମସ୍ତଙ୍କର ଗୋଟିଏ କଥା ବଡ଼ବାବୁ ଉତ୍ତର ଦେବେ କିଏ ସେ ବଡ଼ବାବୁ ସେ କ'ଣ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଉପରେ କି ଆମେ କହିଲା କେନାଲ ବାଲା ପଚାରୁଛନ୍ତି ଆମକୁ ଇଏ ଛୋଟିଆ କିଏ ହଁ ଆସିକିରି ହେଇ ଗଲେ ଏସ୍ ଟୁ ଆଇଥିଲେ ଜେଇ ଆଇଥିଲେ ଚାରିଆଡ଼େ କାମ ହେଉଛି ଶୁଣନ୍ତୁ ଆଜ୍ଞା ଚାରିଆଡ଼େ କାମ ହେଉଛି ଅଫିସର ଏସ୍ ଟୁ ଯାଉଛନ୍ତି ଆଉ ମୁଁ କ'ଣ କହିପାରିବି ଆଜ୍ଞା ଏଇଠି ରହିବେ ଜଳସମ୍ପଦ ବିଭାଗ ପରେ ଏବେ ଗ୍ରାମ୍ୟ ଉନ୍ନୟନ ବିଭାଗ କେନ୍ଦ୍ରାପଡ଼ା ଗୋପ ପାଟନାଳୀ କେନାଲରେ ୱାଲ୍ ନିର୍ମାଣରେ କୋଟି କୋଟି ଟଙ୍କାର ଘୋଟାଲା ଚାଲିଛି ଠିକାଦାର ପୋଷଣ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ କେମିତି ମାଟି ଓ ସିମେଣ୍ଟ ଗୋଳାଇ ଚାଲିଛି ନିର୍ମାଣ କାମ ଆଉ ସବୁ ଦେଖି ସରକାର ଚୁପ୍ ନାଇଁ ସାର୍ କେନାଲ ମାଟି ଯେଉଁ ପଡ଼ିଥିଲା ଆଉ ତାଡ଼ି ପକେଇଥିଲେ ସେଇ ମାଟିଟା ଉଠାଉଛି ସିଏ ବୋଧେ ଜେଇ ଆସୁଛନ୍ତି ଏସ୍ ଟି ଆସୁଛନ୍ତି ସମସ୍ତେ ଆସୁଛନ୍ତି ସାର୍ ସେମିତି କ'ଣ ଟାଇମ୍ କହିପାରିବି ଦଶଟାରେ ଆସୁଛନ୍ତି ଟୋଟାଲ୍ ତଦାରଖ କରୁଛନ୍ତି ନାଇଁ ସାର୍ ଏବେ ଆଠ ଦିନ ଆସୁଛି ଏକ୍ସପାୟାର୍ଡେଡ଼୍ ସିମେଣ୍ଟରେ ଚାଲିବ ଆଜ୍ଞା ଏଠୁ ମାଟି ଖୋଳା ହବ କାମ ହବା କଥା ନୁହଁ ଆମେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ଆସିଛି କାମ କେମିତି ହେଉଛି ମୁଁ ସେଟା କହିପାରୁନି ସାର୍ ଆଉ ଏ ହେଉଛି ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିସ୍ ବ୍ଲକ ବସପୁରା ଲୁଣା ନଦୀ ନିକଟସ୍ଥ ନଦୀବନ୍ଧ କେନାଲରେ 10 କୋଟି ଟଙ୍କା ବ୍ୟୟରେ ୱାଲ୍ ଓ ବ୍ରିଜ୍ ନିର୍ମାଣର କାର୍ଯ୍ୟ ଆଉ ଏଠି ମଧ୍ୟ କାମ ନିମ୍ନମାନର ଏହି ପ୍ରୋଜେକ୍ଟ ମଧ୍ୟ ଧୂସ ବାଲି ସମେତ ଏକ୍ସପାୟରି ସିମେଣ୍ଟରେ ଚାଲୁଛି ଆଉ ଏଠି ପ୍ରଶ୍ନ ପଚାରିଲେ ଜେଇ ଦାଦାଗିରି ଦେଖାଉଛନ୍ତି ଏକ୍ସପାୟର ସିମେଣ୍ଟରେ ଚାଲିଛି କେନାଲ ସୁଦୃଢ଼ୀକରଣ ଓ ୱାଲ୍ ନିର୍ମାଣ କୋଟି କୋଟି ଟଙ୍କା ନିର୍ମାଣରେ ଘୋଟାଲା ସାମ୍ନାକୁ ଆସୁଛି ପୂର୍ବରୁ ଦେଖାଇଥିଲୁ ଗୋପ ପାଟନାଳୀ କେନାଲରେ ନିର୍ମାଣ ହେଉଥିବା ୱାଲ୍ରେ ଚାଲି ବ୍ୟବହାର ହେଉଥିବା ଏକ୍ସପାୟର ସିମେଣ୍ଟର ପ୍ରସଙ୍ଗ ତେବେ ପରେ ପରେ ପହଞ୍ଚିଥିଲୁ ବସପୁର କେନାଲରେ ନିର୍ମାଣାଧୀନ ବ୍ରିଜ୍ ଏବଂ ୱାଲ୍ରେ ବ୍ୟାପକ ଅନିୟମିତତା କରୁଥିବା ସାମ୍ନାକୁ ଆସିଥିଲା ତେବେ ଏ ସମ୍ପର୍କରେ ଯେତେବେଳେ ଆମେ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ବିଭାଗୀୟ ଯନ୍ତ୍ରୀ ଆମକୁ ଦୁର୍ବ୍ୟବହାର କରିଥିବା ମଧ୍ୟ ଘଟଣା ଦେଖିବାକୁ ମିଳିଥିଲା ତେବେ ଅନ୍ୟପକ୍ଷରେ ନିଜର ପ୍ରତିକ୍ରିୟା ନଦେଇ ସିଧାସଳଖ ଆମ ବୁମ୍କୁ ଠେଲି ଦେବାକୁ ପ୍ରୟାସ କରିଥିଲେ ମନ ଇଚ୍ଛା ଚାଲିଛି କାମ ଆଖିରେ ଆଙ୍ଗୁଳି ଗେଞ୍ଜି ସରକାରୀ ଯୋଜନା ହେଉଛି ବାଟବଣା ହେଲେ ଏହା ଉପରେ କାହାର ନଜର ନାହିଁ ଯାହାକୁ ବିଭିନ୍ନ ମହଲରେ କରାଯାଇଛି ନିନ୍ଦା ଯେଉଁ ସିମେଣ୍ଟ ଗୁଡ଼ାକ ନିମ୍ନମାନର କାମ ହେଉଛି ଯାହାର ଏକ୍ସପାୟରି ପଳାଇଛି ସେ ସିମେଣ୍ଟରେ କାମ ହେଲେ ଅବସ୍ଥା କ'ଣ ହେବ ଯେମିତି ପୋଲ ଭୁଷୁଡ଼ି ପଡ଼ୁଛି ଲୋକ ମରିଯାଉଛନ୍ତି ତାପରେ ସେ କ'ଣ କରୁଛନ୍ତି ନା କଟକ ଭୁବନେଶ୍ୱରରେ ତାକୁ ଦେଇଦେଉଛନ୍ତି 2 ଲକ୍ଷ 5 ଲକ୍ଷ ଏସବୁ ଆମ ରାଜସ୍ୱ ପଇସା ବହୁତ ମାତ୍ରାରେ କ୍ଷତି ହେଉଛି ଯେଉଁ ଏକ୍ସପାୟର ସିମେଣ୍ଟରେ ଯଦି ସେ ପୋଲର ଢଳେଇ କରାଯାଏ ସେ ପୋଲର ସ୍ଥାୟିତ୍ୱ ବା କ'ଣ ରହିବ ଯେଉଁ ସିମେଣ୍ଟର ସମୟ ନାହିଁ ତା'ର ଏକ୍ସପାୟର୍ଡ଼ ହୋଇସାରିଛି ସେ ସିମେଣ୍ଟ ଯଦି କାମ କରାଯାଏ
ସେ ପୋଲର ସ୍ଥାୟିତ୍ୱ ସବୁଠାରୁ କମଜୋର ରହିବ ଏବଂ ପୋଲ ମଧ୍ୟ ଦୁର୍ବଳ ରହିବ ଏବଂ ମୁଁ ମଧ୍ୟ ନିଜେ ସେହି ଏରିଆର ପୁଅ ହିସାବରେ କହୁଛି ମାନ୍ୟବର ଜେଇ ଯିଏ ଅଛନ୍ତି ସେ କାର୍ଯ୍ୟ ତଦାରଖ କରୁଛନ୍ତି ସେ କାର୍ଯ୍ୟକୁ ଭଲ ଭାବରେ ଦେଖନ୍ତୁ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ।